ନିଜ କର୍ମୀକୁ ଯଦି ଏମିତି ବ୍ୟବହାର ତାହେଲେ ଅନ୍ୟକୁ କେମିତି ବ୍ୟବହାର? ଦେଖନ୍ତୁ ଫଟୋ ପାଇଁ କିଭଳି ଲୋକଙ୍କୁ ଛି ଛାକର କରାଯାଉଛି। ଫଟୋ ଉଠାଇବାର ନିଶା ଏତେ ଚଢିଛି ଯେ ଜଣେ ବ୍ୟକ୍ତି ଶ୍ରଦ୍ଧାରେ ଆଣିଥିବା ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ମଧ୍ୟ ସାଇଡ କରିଦେଲେ ଆମ ମୁଖ୍ୟମନ୍ତ୍ରୀ। ଫୁଲତୋଡ଼ାକୁ ପ୍ରଶ୍ନ କରୁନାହାନ୍ତି, ମେନ୍ ରହିଛି କ୍ୟାମେରାର ଆଙ୍ଗେଲ ଉପରେ। ଲୋକଙ୍କ ଶ୍ରଦ୍ଧାର ଏହି ମୂଲ୍ୟ ଦେଉଥିବା ବ୍ୟକ୍ତି କିଭଳି ଭାବେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଛି। ଏଭଳି ବ୍ୟକ୍ତିଙ୍କୁ ଆପଣ କଣ କହିବେ ଥରେ ଚିନ୍ତା କରନ୍ତୁ।